ଆଜି ପହିଲି ରଜ। ରାଜ୍ୟର ଏହି ଗଣପର୍ବକୁ ନେଇ ପୁରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଗାଁ ଗହଳିରେ ଜମୁଛି ରଜ। ରାଜଧାନୀରେ ଓଟିଡିସି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ଗାଁ ଗହଳିରେ କୁଆଁରୀ କନ୍ୟାମାନେ ମଧ୍ୟ ବେଶ ଧୁମଧାମରେ ରଜକୁ ପାଳନ କରିଛନ୍ତି। ପହିଲି ରଜ ସକାଳୁ କୁଆଁରୀ କନ୍ୟାମାନେ ସଜବାଜ ହୋଇ ଦୋଳି ଖେଳିବାରେ ମସଗୁଲ ରହିଛନ୍ତି। ସମସ୍ତେ ପାଖରେ ବହୁତ ଭଲ ଲାଗୁଛି, ଏଥର ବହୁତ ଖୁସି ଲାଗୁଛି, ସମ ପାଖରେ ଅଛନ୍ତି, ସେଥିଲାଗି ବହୁତ ଆଜି ପହିଲି ରଜ କେତେ ସୁନ୍ଦର ଲାଗୁଛି। ସକାଳୁ ଉଠି ତ ଆମର ପିଠା ସବୁ ହେଇଛି, ପାନ ପଣସ ସବୁ ତ ସବୁ ପ୍ରକାର ଫଳ ବି ଆସିଛି, ବହୁତ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ମିଶିଲୁ ବୁଲିଲୁ, ବହୁତ ଭଲ ଲାଗୁଛି ଏଥର। ରଜ କେବଳ ଚିତ୍ତ ବିନୋଦନକାରୀର ପର୍ବ ନୁହେଁ, ଏହା ସହିତ ପ୍ରକୃତି ଉପାସନା, ଈଶ୍ୱର ବିଶ୍ୱାସ, ଧର୍ମ ଦର୍ଶନ, ସାହିତ୍ୟ ସଂସ୍କୃତି ଓ ବିଜ୍ଞାନ ନିହିତ ଅଛି। ମାଟି ବିନା ଜୀବନ ବିପର୍ଯ୍ୟସ୍ତ, ଏଣୁ ମାଟି ହିଁ ପୂଜ୍ୟ, ଏହା ହିଁ ପ୍ରକୃତି ପୂଜା। ରଜ ପାଳନର ସମସ୍ତ ନୀତି ଯଥା ଏହାର ଦର୍ଶନ, ରଜସ୍ୱଳ ନାରୀକୁ ସ୍ପର୍ଶ ନ କରି ତଥା ମାଟି ମାଆକୁ କର୍ଷଣ ନ କରିବା, ଋତୁମତୀ ଦିବସ ପରେ ସ୍ନାନ କରିବା, ହଳଦୀ ଓ ଅନ୍ୟାନ୍ୟ ପ୍ରାକୃତିକ ପ୍ରସାଧନ ବ୍ୟବହାର କରିବା, ଏସବୁ କିଛି ସ୍ୱାସ୍ଥ୍ୟ ପ୍ରଦାୟକ। ଡାକିଲା ଗଜ ବରଷକେ ଥରେ, ଆସିଛି ରଜ ଆସିଛି ରଜ, ଲୋଘେନି ନୂଆ ସଜବାଜ। ବହୁଳ ରଜ ଆମର ବହୁତ ସୁନ୍ଦର ଏଥର ପାଳନ ହେଉଛି। ସାଙ୍ଗସାଥି ଆସିଛନ୍ତି, ଭାଇ ଭଉଣୀ ମଧ୍ୟ ଘରେ ଅଛନ୍ତି, ବାପା ମା' ମଧ୍ୟ ସମସ୍ତେ ଘରେ ଅଛନ୍ତି, ସବୁ ମିଳିମିଶିକି ଘରେ ମିଶିକି ରହିଛୁ। ଆଉ ଆମେ ସାଙ୍ଗସାଥିମାନେ ମିଶିକି ବୁଲାବୁଲି କରୁଛୁ, ଖେଳୁଛୁ, ଓ ତାସ୍ ଲୁଡ଼ୁ ଦୋଳି ସବୁ ମିଶି ଖେଳି ଖେଳିକି ରଜ ଏଥର ପାଳନ କରୁଛୁ। ବହୁତ ଧୁମଧାମରେ ପାଳନ ହୋଇଛି ଏଥର, ବହୁତ ଖୁସିରେ। ଆଗଥର ଦୋଳି ମୋଳି କିଛି ଲଗା ହେଇନଥିଲା, ଖାଲି ଘରେ ଯା ଭଉଣୀମାନେ ମିଶି ପିଠାପଣା ହେଇଥିଲା, ତ ଏଇଥରକ ଦୋଳି ଲଗା ହେଇଛି। ସବୁ ଭଉଣୀମାନେ ବିଦେଶରୁ ଆସିଛନ୍ତି, ସବୁ ମିଶିକି ଏକାଠି ଦୋଳି ଲଗା ହେଇକି ମିଶିକି ଖୁସି ଲାଗୁଛି। କେମିତି କ'ଣ ସବୁ ରଜ ପାଳନ କରୁଛନ୍ତି ସାଙ୍ଗମାନେ ସାଥିମାନେ? ସବୁ ଘରକୁ ଆସିଛନ୍ତି ସକାଳୁ, ଆମେ ଗାଧୋଇ ସଜବାଜ ହୋଇ ଆସିକି ପିଠାପଣା ଖାଇ ପାନ ଖାଇ ସାଙ୍ଗସାଥିମାନେ ସବୁ ଆସି ମିଶି ଲୁଡ଼ୁ ତାସ୍ ସବୁ ଖେଳୁଥିଲୁ, ତ ଏବେ ମିଶି ସବୁ ସାଙ୍ଗସାଥିମାନେ ମିଶି ବହୁତ ଖୁସି ଲାଗୁଛି। ତ ଯେହେତୁ ସବୁ ଭଉଣୀମାନେ ଏକାଠି ମିଶିକି ଛିଡ଼ା ହେଇକି ମିଶିଛନ୍ତି, ସବୁ ଗୋଟେ ଏକାଠି ହେଇଛନ୍ତି, ବହୁତ ଖୁସି। ରଜ ତିନି ଦିନ ଯାକ ରଜ ଗୀତରେ ଉଛୁଳି ପଡ଼େ ଗାଁ ଦାଣ୍ଡ। କୁଆଁରୀମାନେ ରଜ ଗୀତ ଗାଇ ଦୋଳି ଖେଳିବାରେ ଦୃଶ୍ୟ ବେଶ ନିଆରା। ଗାଁ ବରଗଛ ଆମ୍ବତୋଟାରେ ଝୁଲୁଥାଏ ଏକରୁ ଅଧିକ ରଜ ଦୋଳି। ରଜ ପାନ ପୋଡ଼ପିଠା ଖାଇ ଆବାଳ ବୃଦ୍ଧ ବନିତା ହସ ଖୁସିରେ ମସଗୁଲ ହୁଅନ୍ତି। କିନ୍ତୁ ସମୟ ସହ ତାଳ ଦେଇ ରଜର ବାସ୍ନା ଏବେ ଧୀରେ ଧୀରେ କମିବାରେ ଲାଗିଛି। ଗାଁ ଗହଳିରେ କିଛିଟା ମାତ୍ରାରେ ଛିଟା ରହିଥିବା ବେଳେ ଏବେ କିନ୍ତୁ ସହରରୁ ଏକ ରକମ ଉଭେଇ ଗଲାଣି ରଜ। ବ୍ୟୁରୋ ରିପୋର୍ଟ, ଜି ମିଡିଆ। ଡୋଳି କଟା ମାଟା।